ଆଉ ନବୀନ କେମିତି ଅଛ ହେ ଭଲ ଅଛି ଆଉ କ'ଣ କରୁଛ ଭିଡ଼ିଓ ଦେଖୁଛି ଆଚ୍ଛା ମୁଁ ଭିଡ଼ିଓ ଦେଖୁଛି ଆଉ ଭଲ ଅଛି ନା ହଁ ଭଲ ଅଛି ଯେ ଗୋଟେ ହିନ୍ଦୀ ତେଲୁଗୁ ଓଡ଼ିଆ ଛାଡ଼ୁଛ ହେଲେ ଆମକୁ ସମ୍ବଲପୁରୀ କିଛି ଛାଡ଼ୁନି ଆଚ୍ଛା ସମ୍ବଲପୁରୀ ଛାଡ଼ୁଡ଼ା ହଁ ସମ୍ବଲପୁରୀ ଦେଖୁଛି ତମେ ଷ୍ଟାଇଲ ମାରୁଛ ଏ ନାନୀ ତମେ କେତେ ଧନ ଷ୍ଟାଇଲ ମାରୁ।